ହେଇଟି ଶୁଣୁଛ ତମ ଝିଅ କଣ କହୁଛି ତାକୁ ଭଲ ପାଉଛି। ଏ ମା ବାପା ତାହେଲେ କଣ ଭାବିବେ ଲୋ ମା। ବାପା କହୁଥିଲେ ମୋ ସୋନୁ ବଡ ଚାକିରି କରିବ ବଡ ମଣିଷ ହବ। ଏ ମା ଏ କଥା ନା ଚାଲ ସେ କଲେକ୍ଟର ଘରର ଆସିଛି ନା ପ୍ରସ୍ତାବ ତ ବାହାଘର କରିଦେବି ଚାଲ। ଏ ମା ନାଇଲୋ ମା ସେ ପୁଅ କଳ ଯଦି କରିଦେଇଥିବ ଭଗବାନ। तो ଅଜା ଆଇ ଜାଣିଛୁ ତୋ ଉପରେ କେଡେ ଭରସା। ଅଜା ଆଇ ସବୁ ସ୍ୱପ୍ନ ଦେଖି ବସିଛନ୍ତି ସୋନୁ ବାହାଘର ହବ ଆମେ ଭୋଜି ଖାଇବୁ। ଏଠି ମାମୁଁ ତ କେତେ ସୁନ୍ଦର କାମ କରିକି ସୁନା କାନର ସୁନା ଚେନ୍ ସୁନା ଚୁଡ଼ି ସବୁ ମିଳିକି ରଖୁଛି ମାମା। ବାପା ମା କେଡେ ସ୍ୱପ୍ନ ଦେଖିଥିଲେ ମୋ ଝିଅର ବାହାଘର କରିଦେବେ। ମୁଁ କଣ କହିବି ସାଇ ପଡିଶାଙ୍କ ମା। ମୋ ଝିଅ ଭଲ ପାଉଛି ରେଶମା ଘର ବାହାଘର କରିଦେଇଥିବ। ଆଉ ସବୁ କଣ ତାର ବାହାଘର ହବ। ରେଶମା ଘର ଯିବେ ରେଶମା ଘର ପଳେଇଲା ତ ମୋତେ ପଚାରିଲେ ରେଶମା ଘର ମୋ ପୁଅ ବଡ ଭଲ ଥିଲା। ମୋ ପୁଅ ଚାହୁଁନି ମୋ ପୁଅ ଚାହିଁଲେ ମତେ ଆସି କହିବ। ଏବେ ମତେ ସେ ପଚାରିଲେ ଆପଣ ପିଲା ଦେଖି ବାହାଘର କରିବେ ବାବା। ହଉଲୋ ମା ସେ ବ୍ରାହ୍ମଣ ହଉଲୋ ମା ମୁଁ ତତେ ବାହାଘର କରିବିନି ମୋ ମୁଣ୍ଡ ଘରେ ଦେବିନି ନା। ମାମୁଁ ଏବେ ଗୋଟେ ଦସ୍ତକ ଆଣିଥିଲି ପୁଅ ହେଇ ଦସ୍ତକ ବଢିଆ ଦେଲେ ସେଟା କାଲି ଆସିଲେ ଦେଖା ଦେଖା ଦେଖି ହବ ତୁ ଆସ ତୁ